ରାଜ୍ୟ ସରକାରଙ୍କର ଜନସେବା କେନ୍ଦ୍ର ବା କମନ୍ ସର୍ଭିସ୍ ସେଣ୍ଟରର 16 ବର୍ଷ ପୂର୍ତ୍ତି ଉପଲକ୍ଷେ ଜଳେଶ୍ୱର ବ୍ଲକରେ ଥିବା ସମସ୍ତ ଜନସେବା କେନ୍ଦ୍ରର ପରିଚାଳକ ସମନ୍ୱିତ ଭାବେ ପ୍ରତିଷ୍ଠା ଦିବସକୁ ଜନ୍ମଦିନ ଭାବରେ ଜଳେଶ୍ୱର ସ୍ଥିତ ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟର ଅନ୍ତେବାସୀଙ୍କ ସହ ପାଳନ କରିଛନ୍ତି। 2009 ମସିହା ଆଜିର ଦିନରେ ତତ୍କାଳୀନ ରାଜ୍ୟ ସରକାର ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜନସେବା କେନ୍ଦ୍ର ମାଧ୍ୟମରେ ବିଭିନ୍ନ ସରକାରୀ ଯୋଜନାର ବାସ୍ତବ ରୂପାୟନ ପାଇଁ ଏହି ପଦକ୍ଷେପ ଗ୍ରହଣ କରିଥିଲେ। ସରକାରଙ୍କର ଏହି ଯୋଜନାକୁ ଅଧିକ ଲୋକାଭିମୁଖୀ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ଆୟୋଜକମାନେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ନିଲେଶ କୁମାର ଚୌହାନ, ଅରବିନ୍ଦ କର, ତାପସ ଚନ୍ଦ୍ର ଅଧିକାରୀ, ସୁଶାନ୍ତ ରାଉଳ, ହରିହର ଦାସ, ଆଶିଷ କୁମାର ମହାନ୍ତି, ଶଶିକାନ୍ତ ପ୍ରଧାନ, ସୁରେଶ ଚନ୍ଦ୍ର ପାତ୍ର, ଶିବଶଙ୍କର ପ୍ରଧାନ, ଭବଶଙ୍କର ମଣ୍ଡଳ, ଶିବଶଙ୍କର ଦାସ, ବିଶ୍ୱଜିତ କରଣ, ନଗେନ୍ଦ୍ରନାଥ ଜେନା, ବିଦ୍ୟାଧର ରାଉଳ ଓ ଅବଦୁଲ ରହିମ ପ୍ରମୁଖ ପରିଚାଳନା କରିଥିଲେ। ଆଜି ଆକ୍ଚୁଆଲି ଯେଉଁ ଯେଉଁ ପଞ୍ଚାୟତ ସ୍ତରରେ ବା ଏନ୍ ଏସ୍ ସ୍ତରରେ ଯେଉଁ ଜନସେବା କେନ୍ଦ୍ର ଅଛି, ସେଇ ଜନସେବା କେନ୍ଦ୍ର 2009 ମସିହାରେ ଆରମ୍ଭ ହୋଇଥିଲା ଏବଂ ଆଜି ତା'ର 16 ବର୍ଷ ପୂର୍ତ୍ତି ଅବସରରେ ଆମେ ଜଳେଶ୍ୱର ବ୍ଲକର ଯେତେ ଭିଏଲ୍ଇ ମାନେ ଅଛନ୍ତି, ସମସ୍ତେ ମିଶି ଏଇ ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟରେ ଆମେ ସିଏସ୍ସି ଦିବସ, ଯେଉଁଟାକି ସିଏସ୍ସିର 16 ବର୍ଷ ପୂର୍ତ୍ତି ଅବସରରେ ଆମେ ଏଇଟା ପାଳନ କରୁଛୁ। ଏବଂ ସିଏସ୍ସି ଯିଏକି କମନ୍ ସର୍ଭିସ୍ ସେଣ୍ଟର, ଯେଉଁ ଭିଏଲ୍ଇ ମାନେ କି ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ ଗୁଡ଼ାକ, ଯାହାକୁ ସେମାନେ ଆମ ଥ୍ରୋରେ, ଭିଏଲ୍ଇ ଥ୍ରୋରେ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିଥାନ୍ତି। ତେଣୁ ଏହି ଅଭିପ୍ରାୟ ରଖି ଆଜି ଆମେ ଆଗାମୀ ଦିନରେ କେମିତି ଅଧିକା ମାତ୍ରାରେ ଲୋକଙ୍କୁ ସର୍ଭିସ୍ ଦେଇପାରିବା ଏବଂ ଲୋକଙ୍କୁ ଗଭର୍ଣ୍ଣମେଣ୍ଟର ଯେଉଁ ସେବା ସବୁ ଆସୁଛି, ନୂଆ ନୂଆ ସେବା, ସେ ବିଷୟରେ ଜଣାଇବା, ତେଣୁ ସେଇ ବାବଦରେ ଆମେ ଆଜି ଏଇ ପ୍ରୋଗ୍ରାମଟା ରଖୁଛୁ। ଏଠି କ'ଣ ପ୍ରୋଗ୍ରାମ? ଏଠି ପ୍ରୋଗ୍ରାମ ଏହା ଯେ ଆମେ ପିଲାଙ୍କୁ, ଯେଉଁ ପିଲାମାନେ ଭିନ୍ନକ୍ଷମ ପିଲା ଅଛନ୍ତି, ତାଙ୍କୁ ଆଜିକା ଦିନରେ ଆମେ ଯେଉଁ ଆମର ଯେଉଁ ଖୁସି ଯେଉଁ ଅଛି, ସେଥିରେ ଆମେ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛୁ ପିଲାଙ୍କୁ। ଏହି ଆମ ଅଭିପ୍ରାୟ।